আমার পিলা বড্ড বড় পিলা তাকে ধান বড় হচ্ছে যাও মজা ওরে ওরে গন্ডি পছন্দ ଏତେ କହୁଛି ରେ ପେଟ ଦିଶୁଛି ଏଇଟା ଏଇଟା ଖୋଜୁଛୁ ଏଇଟା ହଉଛି ଏମିତି ଦିଶୁଛି ଏଇଟା କଣ ଦେଖୁନ ଆସ୍ତେ ଆସ୍ତେ ପିଲାଟା ଗଣ୍ଡି ଉଧାର ଉଧାର ମାନେ 6 ବର୍ଷ ପିଲାର ଡ୍ରେସ୍ ଦିଅ ପରେ 7 ବର୍ଷ ପିଲାର ଡ୍ରେସ୍ ଦିଅ 3 ବର୍ଷର ପଇସା 3 ବର୍ଷର ପିନ୍ଧିଛି ଆରେ 5 ବର୍ଷ ହେଲା ହଉଛି କି 3 ବର୍ଷ ଏଇଟା ତ ନୂଆଟା ନା ଦେଖୁଛି ତାର ମାମା ଏଇଟା ଡ୍ରେସ୍ ଦେଲା ସେଟା ହଉନି ଦେଲି ପୁରା ଅଲଗା केली रोज करून ना बोलू ना ए बाप रे रोज कोलन पुरे ये एंता एंता कथा कहउछन बाबा फुल ढिलारे पुଅ ମୁଁ ଦେଖିନାହିଁ ଦେଖି ଆଉ ଫୁଲ